କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ପାଠଶାଳାକୁ ଚାଲନ୍ତୁ। ଆଜିର ଭିଡିଓରେ ଜାଣିବା ମହୁଲ ଗଛ ବିଷୟରେ। ମହୁଲ ଗଛର ଅନ୍ୟ ଏକ ନାଁ ହେଉଛି ମହୁଆ। ଉଦ୍ଭିଦ ବିଜ୍ଞାନରେ ମହୁଲକୁ ମଧୁକା ଲୁଙ୍ଗିଫୋଲିଆ କୁହାଯାଇଥାଏ। ଓଡ଼ିଶା, ଝାରଖଣ୍ଡ, ଉତ୍ତରପ୍ରଦେଶ, ବିହାର, କେରଳ ଓ ଗୁଜରାଟ ରାଜ୍ୟର ଜଙ୍ଗଲରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ମହୁଲ ଗଛ 3 ବର୍ଷର ହେଲେ ଫୁଲ ଫୁଟିଥାଏ ଓ 10 ବର୍ଷ ହେଲେ ଫଳ ଦେଖାଯାଏ। ମହୁଲ ଗଛଟି ପ୍ରାୟ 100ରୁ 150 ବର୍ଷ ବଞ୍ଚିଥାଏ। ଗୋଟିଏ ବଡ଼ ଗଛରୁ 70ରୁ 75 କିଲୋଗ୍ରାମ ଯାଏ ଫଳ ମିଳିଥାଏ। ଫୁଲ ଫୁଟିବା ପୂର୍ବରୁ ପ୍ରତିବର୍ଷ ଫେବୃଆରୀଠାରୁ ଏପ୍ରିଲ ମଧ୍ୟରେ ପୁରୁଣା ପତ୍ର ସବୁ ଝଡ଼ିଥାଏ ଓ ଏପ୍ରିଲ-ମେ ମାସରେ ନୂଆ ପତ୍ର ଦେଖାଯାଇଥାଏ। ମହୁଲ ପୁରର ଲମ୍ବ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ। ଜୁନରୁ ଅଗଷ୍ଟ ମଧ୍ୟରେ ଏହାର ଫଳ ପାଚେ। ମଞ୍ଜିଗୁଡ଼ିକ 2ରୁ 3 ସେଣ୍ଟିମିଟର ଲମ୍ବା ଓ ମଞ୍ଜିଗୁଡ଼ିକ ଦେଖିବାକୁ ଚେପ୍ଟା ଓ ଅଣ୍ଡାକାର। କେତେକ ଅଞ୍ଚଳରେ ମହୁଲକୁ ରାନ୍ଧି ଖିଆଯାଏ। ମହୁଲ ଫଳର ମଞ୍ଜିରୁ ତେଲ ବାହାର କରାଯାଇ ବ୍ୟବହାର କରାଯାଇଥାଏ। ଆୟୁର୍ବେଦ ଅନୁସାରେ ମହୁଲ ଏକ ଶକ୍ତିବର୍ଦ୍ଧକ ଔଷଧୀୟ ଗଛ। ଏଥିରେ ଆଇରନ୍, ଜିଙ୍କ୍, କ୍ୟାଲସିୟମ୍ ଏବଂ ଫାଇବର୍ସ ଓ ପ୍ରୋଟିନର ମାତ୍ରା ମଧ୍ୟ ଭରପୁର ରହିଥାଏ। ଏହା ମନୁଷ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଭିଡିଓ ଟିକେ ଲାଇକ୍ କରିଦିଅ। ଭିଡିଓକୁ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦେବ। ବାଏ।